नमस्कार, श्रुति साहित्य को आपण मानक स्वागत। श्रुति साहित्य रे आज आम शुणा सुप्रसिद्ध कथाकार मनोज दास गल्प आकाश कईछ। सरोवर थिला स्वच्छ, उपत्यका थिला सबुज, किंतु उच्चाभिलाषी कम्बुग्रीव को से परिवेश संतुष्ट करिपारु नथिला। दिगंत प्रति दृष्टि प्रसारित करी से छाड़ुथिला दीर्घश्वास। दूरर पर्वत श्रेणी से पारिस्त सरोवर मान केते स्वच्छतर ओ उपत्यका मान केते सबुजतर न होइथिव। से विहंगटिए न होइ कच्छप होइथिबा हेतु निजर भाग्य को धिक्कार करे। समय समय कूळकू उठि जाई से मृदु समीरणरे विचरण करुथाए ओ केतेबेळे लतापत्र देहरु शिशिर बिंदुटिए चाटी दिए तो केतेबेळे घास फुलटिए चोबई पकाए। किंतु दूरांतरर अजणा को जानिबार पिपासा सेथिरे बढ़े सिना कमे नाही। थरे थरे से आखि बुझी विमुग्ध कल्पना लोकरे देखे भळी कि भळी अजब दृश्य। गीत बोली पारुथिबा गछलता मेघमाला भितरु सीधा सड़क झरी आसुथिबा सातरंगी नदी प्रशस्त सदनरे एकत्रित सोनामधन्य नर ओ बानर वर्ग मध्यरे लांगुळर उपयोगिता संपर्करे तर्कसभा इत्यादि। प्रतिवर्ष वर्षा ऋतु समागत हेले संकट ओ विकट नामक दुईगोटी हंस से सरोवर रे उपनीत होउथिले। पर्वत श्रेणी से पारिस्थ एक बृहत्तर सरोवर को जीवा मार्ग रे सेमाने सेठारे सप्ताहे विश्राम करथिले। गभीर आग्रह सहकारे कम्बुग्रीव सेमानंक आगमन को अपेक्षा करुथाए। हंस जुगल कच्छपर अनुसंधिष्ठा संपर्क रे अवहित थिले, तेणु दूर दूरांतर कहानी सुनाई तार मनोरंजन करने निम्ते से माने दैनिक घंटाए दुई घंटा समय देवारे कार्पण्य करुनथिले। सेमानक भितरे बंधुता जथेष्ट दृढ़ीभूत हेला परे ही दिने कम्बुग्रीव सेमानक सहित पर्वत श्रेणी से पारिस्त सरोवर को जीवार इच्छा प्रकट कला। प्रस्तावर विज्ञता संपर्क में जथेष्ट संदेह थिबा सत्वे हंसद्वय प्रथमे अर्धकोश पथ जाए एक परीक्षामूलक पदक्षेप नेबा निमन्ते राजी हेले। विकट ओ संकट कामुड़ी धरले खंडे काठीर दुई प्रांत। काठीर मध्य भाग को कामुड़ी धरला कम्बुग्रीव, तापर से माने शून्य को उठिले। एही प्रणाली रे अर्धकोश अतिक्रम करी से माने एक अनुच्च पहाड़ उपरे अवतरण कले। परीक्षा सफल, मृदुहास्य सहकारे व्यक्त कला विकट। एथर वन पर्वत नगर जनपद उपर देई निरवच्छिन्न गति रे उड़ीबा को पड़िबो। शून्य रे थिबा जाय मुह खोलिबो नाहीटी, संकट कम्बुग्रीव को चेतै देला। एतिक मात्र कहिबा पई अवतरण करिबा कोन दरकार थिला, कच्छप उत्कंठित भावरे प्रश्न कला। अवतरण न करी शून्य मार्ग रे एकथा कहितिले तम अवस्था शोचनीय होता, हंस मैने मन पकईदे। कम्बुग्रीव से कैफियत शुणुन विस्मय और पुलक भरे से चतुर्दिग निरीक्षण कर लगी। पुनर्बार काठी मझीरे दात बसाइवा पूर्व कच्छप गदगद कंठ से कहला, इतिहास रे प्रथम कच्छप महाकाशचारी भाव मो नाम अमर रंस मैने यथर अपेक्षाकृत अधिक स्वच्छंद आत्मविश्वास सहकारे ऊर्धक उठिले। पवन थिला अनुकूल, आकाश मेघमुक्त, तबे सूर्यास्त समय होइथिबा हेतु कागज उपरे स्याही बिंची होइगला भली आकाशव्यापी बिंची होइ रहिथिले पक्षी माने। घरचटिया ओ बतासी भली साधारण पक्षी माने से अकल्पनीय दृश्य रे विमूढ़ पाल्टिजिबा स्थले पारा ओ चील जातीय संभ्रांत पक्षी माने उद्वेग प्रकाश करिवार सुना जाउथाए। निराशावादी भावरे जनाशुना गोटे काउ कहिला, आकाशर भविष्यत अंधकार बोली मु काही केते दिनरु भविष्यतवाणी करियासछि।
କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ମନ୍ତବ୍ୟ ଦେଲା ବକଟିଏ। ଆକାଶମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାୟାଳ ଟୋକାଙ୍କର ଦୃଷ୍ଟିଗୋଚର ହେଲା। ସେମାନେ ଯଥାଶକ୍ତି ହାତ ତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। ନଈ ତୀରଯାଏ ଆସି ଯେତେବେଳେ ଟୋକାମାନେ ଅଟକିଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତ ତାଳି ଦେବାର ପ୍ରେରଣା ଅନୁଭବ କଲା। କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟିପାରିଲେ ନାହିଁ। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉଠିପାରୁନଥିଲେ। ତଳେ ନଦୀ ପକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା। କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବା ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, ମୋତେ ସେଇଠି ଆଣିଦିଅ। ବୃଦ୍ଧ ମୁକୁଟ ସହ ଠିଆ ହୋଇପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ବୁଦ୍ଧୁ କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳାଧକରଣ କରିଦେଲା। ଅସ୍ତମାନ ସୂର୍ଯ୍ୟର ରଶ୍ମି ଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠ ଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। ଆହ ମୁଁ ଉଡ୍ଡୀୟମାନ, ହଠାତ୍ ଏତକ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାର ସମ୍ଭାଳିଗଲା। ଅଧୁରରେ ଦେଖାଗଲା ରାଜନଗରର ଶିଖର। ଇତିମଧ୍ୟରେ ଲୋକେ ଦୌଡ଼ିଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ରାଜା ତାଙ୍କ ଦରବାର ସହ ଛାତ ଉପରକୁ ଉଠି ଆସିଥାନ୍ତି। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ବିଚିତ୍ର, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ, ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରୀ ମଧ୍ୟ ଉଡ଼ିଯିବାର ଦେଖାଦେଇଥାଏ, କହିଲେ ବିଦେଶୀ ରାଜଦୂତ। କିନ୍ତୁ ସେମାନଙ୍କୁ ଉଡ଼ାଇକରି ନିଏ କିଏ, ତମ ଘୁଷୁରୀମାନଙ୍କର କ'ଣ ପର ଅଛି, ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? ମଣିମା, ରାଜଦୂତ ଗଳା ପରିଷ୍କାର କରିନେବା ସତ୍ତ୍ୱେ ଖନେଇ ଖନେଇ କହିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ, କିନ୍ତୁ ଆମ ରାଜ୍ୟର ମଇଁଷ ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି, ଘୁଷୁରୀ ଉଡ଼ାଇ ନେବା ସେମାନଙ୍କର ସଉକ। ବିଚିତ୍ର, କହିଲେ ରାଜା। ବୁଦ୍ଧୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ, ଏବଂ ଚକ୍ରବତ ବୁଲି ବୁଲି ସେ ଆସି ସଶବ୍ଦ ପଡ଼ିଲା ନଅରର ଛାତ ଉପରେ। ସଙ୍କିଗଲେ ସଭାସଦ ବର୍ଗ। ହଂସମାନେ ବାଡ଼ିଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ କରି ନଅର ଉପରେ ଚକ୍ର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛରେ ବସିପଡ଼ି ଅନାଇ ରହିଲେ। ଚକ୍ରାକାରରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନାଇ ରହିଲେ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କହିଲେ, ଏଇଠି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜୀ ଜ୍ୟୋତିଷ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମିଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏଇକ୍ଷଣି ଭବିଷ୍ୟବାଣୀ କରୁଛି। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ତ ଭବିଷ୍ୟବାଣୀ କରିନଥିଲେ କାହିଁକି ମହାପଣ୍ଡିତେ, ପ୍ରଶ୍ନ କଲେ ରାଜା। ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା, ଯେହେତୁ କଚ୍ଛପ ମାଂସ ରାଜମଣହୀର ଅଯୋଗ୍ୟ,
ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲି। ଉତ୍ତର ଦେଲେ ମହାପଣ୍ଡିତେ। କଚ୍ଛପଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା କହି ରାଜା ମୁଖ୍ୟ ପାଚକକୁ ସେଇଠି ନେଇଯାଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ଯଦିଓ ଛାମଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଟିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତାର ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସରଳ ମୁକ୍ତି ପାଇବା ଆବଶ୍ୟକ କହିଲେ ସେନାପତି। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦବର୍ଗଙ୍କ କଣ୍ଠରୁ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ଥିଲେ। ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣା ସରିଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଗଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟିଏ କହିବାର ଆମ୍ଭେ ଶୁଣିଲୁ, ସେଇଟି କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନଟି କଲେ। କହିବାକୁ ଛାତି ଫାଟି ଯାଉଛି ମଣିମା, ସଭାସଦ ତାଙ୍କର ଅନୁକରଣୀୟ ଲମ୍ବ କର୍ଣ୍ଣଯୁଗଳ, ଯାହାକୁ କି ସେ ଇଚ୍ଛା ଅନୁସାରେ ଦୋହଲାଇ ପାରୁଥିଲେ, ଆଉଁସିକିରି କହିଲେ, ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ଏଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ପ୍ରକାଶ କଲେ। ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମ୍ଭଙ୍କୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ କହି ରାଜା ଅପେକ୍ଷା କଲେ। ନିରବତା ସେହିପରି ଘନତର ହୋଇଉଠିଲା। ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇନପାରନ୍ତି। ରାଜା କହିଲେ, ମଣିମା। ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଲେ। ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ହୋଇନପାରନ୍ତି। ଠିକ୍ ମଣିମା, ଆମେମାନେ ମନ୍ତ୍ରୀ ମାତ୍ର, ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ଆମ ସେନାପତି, ଯିଏକି ସର୍ବସମ୍ମୁଖରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜର ଗଣ୍ଠିବାତ ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଲେ। କ୍ରମେ ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ସମସ୍ତ ସଭାସଦ କାନ୍ଦି ଉଠିଲେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି, ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୁଁ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦିଅନ୍ତେ। ପାଚକର ସହକାରୀ ନିଜ ହାତ ପାହାନ୍ତାରେ ଥିବା ମନ୍ତ୍ରୀଟିର ପଗଡ଼ି ଓଟାରି ଆଣି ରାଜାଙ୍କ କୋଳରେ ବିଛାଇଦେଲା ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପକୁ ଥୋଇଦେଲା। ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ଚୁପ୍ କର, ରାଜାଙ୍କ ଧମକ ବୁଲ୍ଡୋଜର ଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ତତ୍ପରେ ନିଶ ପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ଶୁଣା ଦୂତ ମହୋଦୟ, ମାସଟିଏ ସମୟ ଦେଲି,
ତୁମ ରାଜ୍ୟରେ ସୁଲଭ ଥିଲା ମଇଁଷିଆ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇଆସ, ନହେଲେ ତୁମ ରାଜ୍ୟ ଆମର ଏକ ତାଲୁକରେ ପରିଣତ ହେବ। ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଫଳରେ ଆମର ସୈନ୍ୟମାନେ ମୋଟେଇ ଯାଉଛନ୍ତି, ସେନାପତି ଗଣ୍ଠି ବାତ ଭୋଗୁଛନ୍ତି। ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା।